ବିନୟ ସିଙ୍ଗା ଏବେ ଲୋୟର ସୁକ୍ତେଲ ପାଇଁ ନୂଆ ପରିଚୟ ପାଇଛି। ହେଲେ ଏହି ଲୋୟର ସୁକ୍ତେଲ ପାଇଁ ପ୍ରଭାବିତ ହୋଇଛନ୍ତି 29ଟି ଗାଁର 10,000 ଲୋକ। 2001 ନଭେମ୍ବର 24ରେ ଲୋୟର ସୁକ୍ତେଲ ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। 2012ରେ ପୁଣି ଦ୍ୱିତୀୟ ଥର ପ୍ରକଳ୍ପର ଶୁଭ ଦେଲେ। ହେଲେ ପ୍ରଥମ ଶୁଭର 23 ବର୍ଷ ପରେ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ 12 ଗୁଣ ବଢ଼ିଛି ପ୍ରକଳ୍ପର ବ୍ୟୟ ଅଟକଳ। ଲକ୍ଷ୍ୟ ଅଛି 1,00,000 ଏକର ଜମିକୁ ପାଣି ମାଡ଼ିବ, 80,000 ଚାଷୀ ଉପକୃତ ହେବେ, 70,000 ଲୋକ ପିଇବା ପାଣି ପାଇବେ। ହେଲେ ପ୍ରକଳ୍ପ ପାଇଁ ଜମି ହରାଇଥିବା ଲୋକଙ୍କ ଦୁଃଖ କିନ୍ତୁ ସରୁନି। ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଦାବିରେ ଆଜି ବି ବିସ୍ଥାପିତ କରୁଛନ୍ତି ପ୍ରତିବାଦ। ମୌଳିକ ସୁବିଧା ନ ଦେଇ ରାତି ଅଧିଆ ବିସ୍ଥାପନକୁ ବିରୋଧ କରୁଛନ୍ତି ଲୋକେ। ତେଲନପାଲି, ଡୁଙ୍ଗୁରିପାଲି, ପୋଡ଼ମୁଣ୍ଡ, ଗର୍ଜନ, ଗଡ଼ଶଙ୍କର, ଡୁଙ୍ଗୁରିପାଲି ଓ ଖପସା ବାହାଲ ପରି ଗାଁର ଲୋକେ ଆମରଣ ଅନଶନରୁ ଆରମ୍ଭ କରି ଜେଲ୍ ଭୋର ଆନ୍ଦୋଳନ କରିଛନ୍ତି। ହେଲେ ଏମାନଙ୍କ ସମସ୍ୟା ଏଯାଏ ଦୂର ହୋଇନି। 23 ବର୍ଷ ପରେ ବି ଭିଟାମାଟି ଛାଡ଼ିଥିବା ଏହି ଲୋକମାନେ ଆଜି ବି ସହାୟତା ଅପେକ୍ଷାରେ। ଝାଙ୍କରପାଲି ନିର୍ମାଣ ହୋଇଥିବା RR କଲୋନୀରେ ଏବେ ମଧ୍ୟ ଅସ୍ଥାୟୀ ଟିଣ ଘରେ ଲୋକ ରହୁଛନ୍ତି। ସବୁ ଅସୁବିଧା, ଲାଇନ ନେଇନ, ପାଣି କାନ କ'ଣ ସେ ଅସୁବିଧା ସବୁଆଡ଼େ ଅଧାର ରହୁଛୁ। ଇନ କାଣା କରିକି ଖାଇମୁ ଆଜ୍ଞା? ଛୁଆମାନେ ଯେନ୍ତା ଖୋଜାନ ହେନ୍ତା ଦେବେ, ଆମେ ଖାଉଛୁ, ଆମେ ତାଙ୍କର ଘର ମାନେ ଖୋଜୁ। ସରକାର ସବୁ ସୁବିଧା କରିଦେଇଛନ୍ତି, କାହିଁ ସୁବିଧା କିଛି ନି କରି ସରକାର? ସରକାର ସବୁ ମିଛ କଥା କହୁଛି, ସୁବିଧା ଆମର କିଛି ନାଇଁ ହେବା। ଆମକୁ ବଳତ୍କାର ହେନୁ ଖେଦି ଦେଲେ, ଇନେ ଆଇଲୁ ତମୁ ମାରିକିରି ଏଇଟା ଘର କରିବା ଗୋଟେ ଗୋଟେ ଅଛୁ, ନା ବହୁତ ଗୁଲଗୁଲାରେ ଅଛୁ ଆମେ। ଲାଇନ୍ର ବି ଅଭାବ, ପାଣିର ବି ଅଭାବ, ରାସ୍ତାର ବି ଅଭାବ, ସବୁ ଅଭାବ ଇନେ। ସେ ଉଦ୍ଘାଟନ କଲେ ତ କାମ ସରିଗଲା ବୋଲି ସେ କରବା, ଆର୍ ଆମର ସୁବିଧା ଆର୍ କେନେ କଲାରୁ? ଆମର ଧନ୍ଦା ଗଲା, ବାଡ଼ି ଗଲା, ଚାଷ ଗଲା, ସବୁ ଗଲା। ଲୋଇସିଙ୍ଗା ହେଉଛି ଚାଷୀ ବନ୍ଦୀ ଅଞ୍ଚଳ। ହେଲେ ମଣ୍ଡି ଯନ୍ତ୍ରଣାରେ ଜର୍ଜରିତ ଏଠିକାର ଚାଷୀ। କେଉଁଠି ମଣ୍ଡି ଖୋଲୁନି ତ ଆଉ କେଉଁଠି ଖୋଲୁଥିଲେ ବି ଧାନ ଉଠୁନି। କଟନୀ ଛଟନୀ ପାଇଁ ବି ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ମଣ୍ଡିରେ ଧାନ ରହିବା ପାଇଁ ମଧ୍ୟ ସଠିକ୍ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଖରା ବର୍ଷା ଶୀତ କାକରରେ ବାହାରେ ପଡ଼ି ରହୁଛି ଧାନ। ଅନେକ ସମୟରେ ଚାଷୀ ବାଧ୍ୟ ହୋଇ ମିଲରମାନଙ୍କୁ କମ୍ ଦାମ୍ରେ ବି ଧାନ ଦେଉଛନ୍ତି। ଚାଷୀଙ୍କ ପାଇଁ ଆଉ ଏକ ସମସ୍ୟା ଶୀତଳ ଭଣ୍ଡାରର ଅଭାବ, ଯେଉଁଥିପାଇଁ ସନ୍ତୁଳି ହେଉଛନ୍ତି 3ଟି ଯାକ ବ୍ଲକର ଚାଷୀ। ଏପରିକି କରଜ ଆଣି ଚାଷ କରୁଥିବା ଚାଷୀ ଟଙ୍କା ପରିଶୋଧ କରିନପାରି ଅନେକ ସମୟରେ ଆତ୍ମହତ୍ୟା କରୁଥିବାର ନଜର ରହିଛି। ପଇସା ଅଭାବ ଲାଗ ଲାଗିଯାଇଛୁ, ଇଆଡ଼େ ହାତୀ ଆଉଛନ୍, ବଢ଼ା ଖାଇ ଦେଉଛନ୍, ଧାନ ଧାନ ମଣ୍ଡି ଖୋଲବାର ନାହିଁ, ବିକ୍ରି ଭାଙ୍ଗି ନାଇଁ ହେବାର ଆଜ୍ଞା। ଧାନ ମୋଡ଼ଇଛୁ, କେତେ ପେଟା ପଡ଼ିଛେ, ମୋଡ଼େଇକିରି ବି ଖୋଲାତି ଚତିଛୁ, ସବୁ ପାଣି ବର୍ଷୁଛେ, ଭିଜୁଛେ, ଇଆଡ଼େ ହାତୀକେ ବି ଡର, ମୁନୁସ୍କିପ୍ ଚୋରକେ ବି ଡର, ପାଣିକେ ବି ଡର, ହାତୀକେ ବି ଡର, ସବୁଆଡ଼ୁ ଡର, ସବୁ ବି ଗଜା ବି ବାହାରି ଯାଉଛି ଆଜ୍ଞା। ବିକ୍ରି ନାଇଁ ହେବାର, ଧାନ ମୋଡ଼େଇକିରି ଚତି ସାରିଲୁଣ, ବିକ୍ରି ନାଇଁ ହେବା। ଲୋଇସିଙ୍ଗାର ଆଉ ଏକ ଦୁଃଖ ହେଉଛି ଦାଦନ। ନିର୍ବାଚନ ମଣ୍ଡଳୀରେ ଶିଳ୍ପ ନାହିଁ, ପିଲାଏ ପାଠ ପଢ଼ିଲେ ବି କ'ଣ କରିବେ, ବାଧ୍ୟ ହୋଇ ଚାକିରି ସନ୍ଧାନ ଉଦ୍ଦେଶ୍ୟରେ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ବାହାର ରାଜ୍ୟକୁ ଗଲାବେଳେ କେତେବେଳେ ହାତ ଗୋଡ଼ କଟି ଫେରିବାକୁ ପଡ଼ୁଛି ତ ଆଉ କେତେବେଳେ ଶବ ହୋଇ ଫେରିବାକୁ ପଡ଼ୁଛି। ଏଇ ଏବେ ଏବେ ତ ଆଗଲପୁର ବ୍ଲକ କୁଟାସିଆଁ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଳି ଗାଁର ସୁରେନ୍ଦ୍ର ବିଭାର ନାମକ ଯୁବକ ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟାରେ ଜର୍ଜରିତ ଲୋଇସିଙ୍ଗା। ବିଜେପି ବିଧାୟକ ମୁକେଶ ମାହାଲିଙ୍ଗ ଯଥାସମ୍ଭବ ସମସ୍ୟା ସମାଧାନ ଦିଗରେ ଚେଷ୍ଟା ସହ ବିଧାନସଭାରେ ବି ପ୍ରସଙ୍ଗ ଉଠାଇଛନ୍ତି। ହେଲେ ବିରୋଧୀ ଦଳର ବିଧାୟକ ହୋଇଥିବାରୁ ସରକାର ଅନେକ ସମୟରେ ଲୋଇସିଙ୍ଗା ସହ ସାବତ ପୁଅ ଭଳି ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ପାଣିର ଅସୁବିଧା ତ ହେଉଛି, ପାଣି ଟାଙ୍କି ବି ଦିଆହେଲା, ପାଣି ଆସୁନି ଭଲସେ, ଆଉ କିଛି ସୁବିଧା ନି ପାଇବା, ଆରୁ ସବୁବେଳେ ବି ପାଣି ବି କମ୍ କମ୍ ଆସୁଛି, ଅସୁବିଧା ତ ସବୁବେଳେ ହେଉଛି, ଯେନ୍ଟାକେ ସେଟା ହେଉଛି ସତେ ଅସୁବିଧା ହେଉଛେ। ପାଣି ଆଉ ଆମେ ଯେନ୍ତାକେ ଯେଉଁ ଯିମୁ, ଘରର ପାଣି ବି ଦୁରିଆ ଖାଇଯାଉଛୁଁ, ଆର୍ ଇହାଦେ ବି ପାଣି ନେଇ ଆଏବା, ଆହେ ଜୁରେ ଅଧେ ଆଉଛେ, ଆର୍ ବନ୍ଦ ହେଇଯାଉଛେ, ଆମର୍ କାଁ ଅସୁବିଧା କଲ ଯା? ଆଜ୍ଞା, ଆମର ଭର୍ଷି ପାଣିରେ ପାଣି ଟାଙ୍କି ହେଇଛେ, ବାକି ପାନ୍ ଗୁଟେ ବାଲ୍ଟିନ୍ରୁ ଦୁଇ ବାଲ୍ଟିନ୍ ପାଣି ନି ବାହାର୍ବା, ତାପରେ ଆମେ ଯେନ୍ କାମ ଆମେ କ୍ଷତି କରିଆସୁଁ, ଦବା ଯେ ପାଣି ବି ଆଣବା ଯେ ଆମେ ପାଣି ନି ମିଳୁଛେ, ଏଇଟା କାମ କରିଛୁ ବୋଲେ ଯା ପାନ୍ ବାଲ୍ଟିନ୍ ଆସୁ ପାଣି ପିଇଛୁ ପିଇଛୁ। ଲୋଇସିଙ୍ଗାରୁ ସୁଜିତ ସେଠଙ୍କ ସହ ତରୁଣ ସାହୁ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।